ଆସନ୍ତା ସାଧାରଣ ନିର୍ବାଚନକୁ ଆଖି ଆଗରେ ରଖି ଦଳକୁ ସୁଦୃଢ଼ କରିବା ପାଇଁ କର୍ମୀମାନଙ୍କୁ ବନ୍ଧୁମିଳନର ଉତ୍ସବ ଆଜି ଡାକାଯାଇଛି ଏବଂ ଗ୍ରାସରୁଟ୍ ଲେବୁଲ୍ରୁ କିଭଳି ଭାବରେ ବୁଥ୍ କମିଟିଠୁ ଆରମ୍ଭ କରି ସବୁ କଥାକୁ ସାରି ହେବ ସେ ବାବଦରେ ଆଜି ବୈଠକରେ ପୁଙ୍ଖାନୁପୁଙ୍ଖ ଭାବରେ ଆଲୋଚନା କରାଯାଇଛି। ଦେଖନ୍ତୁ ବିଜେଡି ଦୀର୍ଘ ଚାରି ଚାରି ଥର ଏଠି କବ୍ଜା କରିଛି, ଏଥର ନିର୍ବାଚନରେ ବିଜେପି ତାକୁ ମାତ୍ ଦେବ କି? ଆପଣଙ୍କର ଆମର ଯାହା ଆଶା ବିଜେଡି ବିଜେଡି ଅବସ୍ଥାରେ ଆଜି ନାହିଁ। ବିଜେଡ଼ିରେ ଆପଣ ନେତୃତ୍ୱ ଯେଉଁମାନେ ଆପଣ ନେଇକି ଆପଣ ବିଧାନସଭାକୁ ଯାଇଛନ୍ତି, ବିଧାୟକ ହୋଇଛନ୍ତି, ମନ୍ତ୍ରୀ ପଦ ନେଇଛନ୍ତି, ତାଙ୍କର କିଛି ଭୂମିକା ସେଠି କିଛି ନାହିଁ। ଜଣେ ବ୍ୟକ୍ତିଙ୍କ ଦ୍ୱାରା ଆଜି ଓଡ଼ିଶାର ରାଜ୍ୟର ଶାସନ ପରିଚାଳନା ହେଉଛି, ତେଣୁ ତାଙ୍କରି ଦଳ ଭିତରେ ଯେଉଁ ବିଶୃଙ୍ଖଳା ବର୍ତ୍ତମାନ ଦେଖାଦେଉଛି, ସେ ଦଳରୁ ବହୁ ଲୋକ ଆସି ବିଜେପିରେ ସାମିଲ ହେବେ ଏବଂ ବିଜେପି ଆଗାମୀ ଦିନରେ ଏଠି ବିଧାନସଭା ନିର୍ବାଚନରେ ପ୍ରତିଦ୍ୱନ୍ଦ୍ୱିତା କରି ନିଶ୍ଚିତ ଭାବରେ ଜିତିବ। ଗ୍ରାମାଞ୍ଚଳ ଲୋକମାନଙ୍କର କ'ଣ ରହିଛି ଆସ୍ଥା ବିଜେପି ପ୍ରତି? ଭାରତୀୟ ଜନତା ପାର୍ଟି ଏକ ଭଲ ଦଳ ଏବଂ କେନ୍ଦ୍ରରେ ନେତୃତ୍ୱରେ ଯେଉଁ ନରେନ୍ଦ୍ର ମୋଦିଙ୍କ ସରକାର ଅଛି, ଏଠି ଡବଲ ଇଞ୍ଜିନର ସରକାର ହେଉ ଏ ଲୋକଙ୍କର ଧାରଣା।